हाय गुड मॉर्निंग जय जगन्नाथ समस्त मोर आपण माने केमते अछंती आशा करे आपण माने भल रे थिबे। आज भी आम बहुत लॉन्ग ड्राइव रे जाऊचो गजपति डिस्ट्रिक्ट से आश्रम स्कूल को जाऊचो। स्कूल दे दिन छाड़ के आसीबो एबे एही सप्ताह भीतर तीन थर जिबा आशा करलु आम आ आगे एबे आम पहुंची गलु फाइनली बालुंगा बालुंगारे बालुंगा ता आगे जाकि टिफिन फिफिन करूँ भाजपा ब्रह्मपुर टिफिन कर सब जिते बे आसू ब्रह्मपुर आम टिफिन करूँ टिफिन टाक देखिए कौट कर तेना सब गाड़ी सब शोई पड़ते देखो ना कहली सब शोई पड़ते दीदी सब आम शोच। आज आम भावु गजपति रिटर्न कला आम आसबु जिरांग जीव जिरांग बुद्ध मंदिर अच्छे से बुलाबूली करके आस देखा जाऊ कौन हो भल पाइबा आशीर्वाद आम उपर रह मत निद लगे ये मत गाइड करने आसीचे देख ये कहते पूरा निद पूरा फुल निदे सुच तापर ये ब्रह्मपुर देखी ब्रह्मपुर देखा आसी ब्रह्मपुर बुलवे ब्रह्मपुर बुलिक पूरा पेटे की टिफिन खाइब ये टिफिन खाला कौच खाली मुझे मत मत आई गाइड करने देख ये खाली कह सपर ये आज भी ये नब आंब आंब नापी स्वतंत्र ये आसी मानने आंब खिया मानने हाँ आंब ब्रह्मपुर आगु आम सब किणवा ये आंब नब आंब सड़ा भी नब चंपत नब सब नहीं कि बोली कौच कौन हम आम से स्कूल आटर कढ़ा आनपरिया आने से लेबू आचा कदम ब्रह्मपुर जस्ट आगे पहुँच आपड़ जारी रखिथे जमा बोलिए शेष पर्यटन देखिए एवं आम रखु गरम कि बाट आ गाड़ी ड्राइव कलापर आपड़ जारी ये आसला केशपुर घाटी सेपट हूँ चिलिका लेकटा पा देखा एपट भी रास्ता अच्छे कवि सूर्य देखिए जाए सेपटे गाड़ी जाऊँ जगह जो तुम ड्यूटी बंद करके आई सेकेंड सैटरडे बोली आई ना के गोपालपुर ये ब्रह्मपुर को अपेक्षा कर पारे ता पछरे खाऊ टिफिन तुम आगे लगे हाँ मौसी कौन खाए बरा देवी हाँ खाओ
ତମର ଆଉ ଚାରିଟା ପୁରୀ ତମ ବରା ନେଇଯା ନା ନାଇଁ ଜଲ୍ଦି ଜଲ୍ଦି ଖାଅ ଚାଲ କ'ଣ ଚକୋଲେଟ୍ କୋଉ ଚକୋଲେଟ୍ ଦିଅ ବାଟ ଯାକ କ୍ୟାମେରା ଖାଲି ଧପ ଧପ କରୁଛି ତ ଲାଇଟ୍ ତ ଧପ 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 ଚାଲନ୍ତୁ ଯିବା ଏବେ ନେକ୍ସଟ ଟପିକ୍ ଫାଇନାଲି ଏବେ ଆମେ ପହଞ୍ଚିଲୁ ଫାଇନାଲି ବ୍ରହ୍ମପୁରରେ ସମୟ ଲାଗୁଛି 3 ଘଣ୍ଟା ଭୁବନେଶ୍ୱରରୁ ବ୍ରହ୍ମପୁର 3 ଘଣ୍ଟା ପୁଣି କାର୍ରେ ନାଇଁ 2.5 ଘଣ୍ଟା ବି ଲାଗେ ଆଠୁ 2.5 ଘଣ୍ଟା ଲାଗିଥିଲା ଆମେ ରାସ୍ତାରେ ରହି ରହି ଆସିଲେ ଟାଇମ୍ ଲାଗିବ ବ୍ରହ୍ମପୁର ହେଲା ବା ଦେଖ ବ୍ରହ୍ମପୁର ଏଇଟା ଓଭରବ୍ରିଜ ବ୍ରହ୍ମପୁର ବହୁତ ବ୍ରିଜ ବି ହେଇଗଲାଣି ଏଇ ଟିଫିନ୍ ଦୋକାନଟା ବହୁତ ଭିଡ଼ ହୁଏ ସମ୍ରାଟ କଲେଜ ଏବଂ ରାସ୍ତା ଫାଙ୍କା ତ ମାନେ ଯେତେ ଜଲ୍ଦି ବ୍ରହ୍ମପୁର କ୍ରସ୍ କର ଭଲ ନା ବ୍ରହ୍ମପୁର ଅଫିସିଆଲ ଟାଇମ୍ରେ ବହୁତ ଭିଡ଼ ହୁଏ MKCG ମେଡିକାଲ ମାର୍କେଟ ଆସିଗଲା ମାର୍କେଟ ତାପରେ ଗେଟ୍ ବଜାର ବଡ଼ ବଜାର ଟ୍ରାଫିକ୍ ଛକ ଜଗନ୍ନାଥ ମନ୍ଦିର ଏଇଟା ଏଇଠି ରଥ ହୁଏ ଆମେ ଏଠୁ ରାଇଟ୍କୁ ଯିବା ନହେଲେ ସିଧା ବି ଗଲେ ଚଳିବ ଏପଟେ ସବୁ ଟାଉନ୍ ଆମେ ଏବେ ଆସିକି ପହଞ୍ଚିଲୁ ଦମାଦୁଆ ହାଇସ୍କୁଲରେ ଗେଟ୍ ପାଖରେ ପହଞ୍ଚିଗଲ ତମେ ତ ସେମିତି କନଷ୍ଟାଣ୍ଟ ବସିଛ ଯେ ମୁଁ ଓହ୍ଲେଇନ ହଁ ବସିଥାଉ ଆମେ ତମକୁ ଛାଡ଼ିକି ଯିବୁ ଆଉ ତାଙ୍କ ବାସଭବନ କାହ୍ନୁ ଆସିଗଲା ଗେଟ୍ ଖୋଲିଲା ସବୁ ଜିନିଷ ଖାଲି ହେଉଛି ଏବେ ରେଷ୍ଟ ଟିକେ ନେଇକି ଆମେ ଏବେ ରିଟର୍ନ କରିବୁ ଦେଖିବା ରୋଷେଇ କହିଛି କରିକି ଯିବା ତାର ଜିରାଙ୍ଗ ଯିବା ଜିରାଙ୍ଗ ତମେ ଏଇଠି ଜଏନ୍ କରିଥିଲେ ଭଲ ହେଇଥାନ୍ତା ଟ୍ରାନ୍ସଫର୍ ହେଇକି ପଳେଇ ଆସ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଜିରାଙ୍ଗ ମନ୍ଦିର ଜିରାଙ୍ଗ ମନ୍ଦିରରେ ଏବେ ପହଞ୍ଚୁଛୁ ସାଙ୍ଗେ ସାଙ୍ଗେ ଏ ରାସ୍ତା କିନ୍ତୁ ଭଲ ଅଛି ସେ ଲେଫ୍ଟ ନାହିଁ ଏପଟେ ସିଧା ରାସ୍ତାଟା ଯେଉଁଠି ସବୁ ବିଦେଶର ଲୋକମାନେ ବି ଆସିକି ଏଠି ତାଙ୍କ ଘର ଦ୍ୱାର କରିକି ସବୁ ଅଛନ୍ତି ସବୁ ତାଙ୍କର ସବୁ ଷ୍ଟାଫ୍ ମାନେ ବି ଅଛନ୍ତି ଏଇଟା କ'ଣ ଗୋଟେ କେତେ ଉପରେ କାମ ଚାଲିଛି
ଉପରେ ଗୋଟେ ପାହାଡ଼ ବି କାମ ଥିଲା, ବଢ଼ିଆ ଲାଗୁଛି ବହୁତ। ମାନେ ଦେଖ କେମିତି ଦେଖାଯାଉଛି ଏଇ ଏରିଆ। କେତେ ଡିଷ୍ଟାନ୍ସରୁ ସେ ମାନେ ଦେଖାଯାଉଛି ବହୁତ ଦୂରରୁ, 5 କିଲୋମିଟର 4 କିଲୋମିଟର କେତେ ସବୁ ଦେଖାଯାଉଛି। ଏଇଠୁ ରାଇଟ୍ ଟର୍ନ, ଏଇଟା ମାନେ ଇଏ ବୋଟିଂ ଫୋଟିଂ ହେଉଛି ବୋଧ। ଉତ୍ପଳ ଦ୍ୱାର ଏଠି କ'ଣ ଗାଡି ଭିତରକୁ ଯାଉଛି ଟିକେ ଦିଦି। ଗାଡି ଏଇଠି ଥାଉ ପାର୍କିଂ କରି, ଭଲ ପ୍ଲେସ୍ ହେଇଛି। ଚାଲ ପଦ୍ମସମ୍ଭବ ମହାବିହାର ଲେଖାଯାଏ। ଏପଟେ ସବୁ ଅଛନ୍ତି କ'ଣ କହିଲ, ଦଲାଇ ରାମଙ୍କର ନା ତା ସବୁ ଗୁରୁ ଶିଷ୍ୟ ସବୁ ଏଠି ସବୁ ଅଛନ୍ତି, ସବୁ ଆସି ତାଙ୍କର ଆଶ୍ରମ ଲୋକ ବା। ଏବେ ଆମେ ଜଷ୍ଟ ପହଞ୍ଚିଗଲୁ, ଆଇ ଲଭ୍ ୟୁ ଜିରାଙ୍ଗ। ହାଏ, ହେଲୋ, ଚାଲ ବୋଟିଂ ଏରିଆଟା ଅଛି, ଭଲ ଅଛି ସେଠି। ଆରେ ସେପଟେ ଭଲ ଅଛି ଭାଇ, ଆପଣମାନଙ୍କ ସାଙ୍ଗରେ ଫୋନ୍ ଦେଖାହବ ନେକ୍ସଟ ବ୍ଲଗ୍ରେ। ଏବେ ଆମେ ରଖୁଛୁ, ଗୁଡ୍ ବାଏ, ଜୟ ଜଗନ୍ନାଥ, ବାଏ ବାଏ।